ଜାମ୍ମୁରେ ସକ୍ରିୟ ରହିବା ପାଇଁ ପାକିସ୍ତାନ ଏବେ ଗ୍ରହଣ କରିଛି ନୂଆ ରଣନୀତି। ସୁଡଙ୍ଗ ଓ ଡ୍ରୋନ୍ ସାହାଯ୍ୟରେ ଆତଙ୍କବାଦୀଙ୍କୁ ସୀମାରେ କରାଉଛି ଅନୁପ୍ରବେଶ। ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିର କରୁଛି ଉଲ୍ଲଂଘନ। ଆତଙ୍କବାଦୀଙ୍କୁ ରୋକିବା ପାଇଁ ସୀମାରେ ସୁରକ୍ଷା ବ୍ୟବସ୍ଥା ମଜବୁତ କରୁଛି ଭାରତ। ଭାରତର ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରି ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାର ସମସ୍ତ ଉଦ୍ୟମ ପଣ୍ଡ ହେବା ପରେ ଏବେ ନୂଆ ରଣନୀତି ଗ୍ରହଣ କରିଛି ପାକିସ୍ତାନ। ତେବେ କାଶ୍ମୀରରେ ଭାରତର ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ସୁଦୃଢ଼ ରହିଥିବାରୁ ଏବେ ପାକିସ୍ତାନର ନଜର କେନ୍ଦ୍ରୀଭୂତ ହୋଇଛି ଜାମ୍ମୁ ଉପରେ। ସୀମା ଭିତରକୁ ବିଭିନ୍ନ ସମୟରେ ଡ୍ରୋନ୍ ସାହାଯ୍ୟରେ ବିସ୍ଫୋରକ ସାମଗ୍ରୀ ଏବଂ ଡ୍ରଗ୍ସ ପଠାଇବା ସହିତ ସୁଡ଼ଙ୍ଗ ତିଆରି କରି ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାରେ ସାହାଯ୍ୟ କରୁଛନ୍ତି ପାକ୍ ସେନା ଏବଂ ସୁରକ୍ଷାକର୍ମୀ। ଗତ 4 ମାସ ଭିତରେ ଜାମ୍ମୁ ଓ ପାକିସ୍ତାନ ସୀମାରେ କିଛି ଚାଇନା ତିଆରି ଡ୍ରୋନ୍ ଜବତ ହେବା ସହିତ 2ଟି ସୁଡ଼ଙ୍ଗ ଆବିଷ୍କାର ହେବା ଏହି ସନ୍ଦେହକୁ ଦୃଢ଼ୀଭୂତ କରିଛି। ପ୍ରଥମେ ଅଗଷ୍ଟ 29 ତାରିଖରେ ଜାମ୍ମୁର ସାମ୍ବା ସେକ୍ଟରରେ ଭାରତର ସୁରକ୍ଷାକର୍ମୀମାନେ ଠାବ କରିଥିଲେ ଏକ ସୁଡ଼ଙ୍ଗ। ନିକଟରେ ନଭେମ୍ବର 22 ତାରିଖରେ ମଧ୍ୟ ସେହି ଅଞ୍ଚଳରେ ଠାବ ହୋଇଛି 200 ମିଟର ଲମ୍ବ ଏବଂ 3 ଫୁଟ ଚଉଡ଼ାର ଏକ ସୁଡ଼ଙ୍ଗ। ସେହି ସୁଡ଼ଙ୍ଗ ଦେଇ ଆତଙ୍କବାଦୀମାନେ ଭାରତ ସୀମାରେ ପ୍ରବେଶ କରି ନୋଗ୍ରୋଟାଠାରେ ସୁରକ୍ଷାକର୍ମୀଙ୍କ ସହ ଏନ୍କାଉଣ୍ଟରରେ ନିହତ ହୋଇଥିଲେ। ତେବେ ପାକିସ୍ତାନର ଏହି ଚାଲ୍କୁ ପଣ୍ଡ କରିବା ପାଇଁ ବିଏସ୍ଏଫ୍ ଜାମ୍ମୁଠାରୁ ଗୁଜରାଟ ପର୍ଯ୍ୟନ୍ତ ପ୍ରାୟ 3,300 କିଲୋମିଟର ସୀମା ଅଞ୍ଚଳରେ ଆଣ୍ଟି ଟନେଲ୍ ଡ୍ରାଇଭ୍ ଆରମ୍ଭ କରିଛି। ସୀମାରେ ଥିବା ଗାଁ ଲୋକଙ୍କୁ ସଚେତନ କରାଇ କିଛି ସନ୍ଦେହ ହେଲେ ସୁରକ୍ଷାକର୍ମୀଙ୍କ ନଜରକୁ ଆଣିବା ପାଇଁ କୁହାଯାଇଛି। ମାତ୍ର ସେଠାରେ ସମସ୍ୟା ସୃଷ୍ଟି କରୁଛି ବଡ଼ ବଡ଼ ଘାସ, ଯାହାକୁ କୁହନ୍ତି ଏଲିଫ୍ୟାଣ୍ଟ ଗ୍ରାସ୍, ଯାହା ଅଧିକ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାଏ। ତେବେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ପାକିସ୍ତାନ ତା ସୀମାରେ ଥିବା ଏଲିଫ୍ୟାଣ୍ଟ ଗ୍ରାସ୍ କାଟିଦେବାର ନିୟମ ରହିଛି, ମାତ୍ର ତାହା ଠିକ୍ରେ ପାଳନ କରୁନି ପାକିସ୍ତାନ। ସୀମାରେ ଆତଙ୍କବାଦୀଙ୍କୁ ଠୁଳ କରି ରାତି ସମୟରେ ସୁଡ଼ଙ୍ଗ ଖୋଳିବାରେ ସେମାନଙ୍କୁ ସାହାଯ୍ୟ କରୁଛି। ଏହା ଦେଶର ସୁରକ୍ଷା ପାଇଁ ଏକ ସମସ୍ୟା ହୋଇଥିବାରୁ ସମାଧାନ ପାଇଁ ଡିଆର୍ଡିଓ, ଆଇଆଇଟି, ଇସ୍ରାଏଲ ଏବଂ ଆମେରିକାର ବୈଷୟିକ କୌଶଳ ଅନୁସାରେ ପଦକ୍ଷେପ ନେବାକୁ ଯାଉଛି ବିଏସ୍ଏଫ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।